MS धोनी आईपीएल 2025 खेଳିବେ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗ ପାଇଁ ଆଇପିଏଲ 2024 ବିଶେଷ କିଛି ନଥିଲା। ଗତ ଲିଗ୍ ମ୍ୟାଚରେ ଆରସିବି ବିପକ୍ଷ ପରାଜୟ ଯୋଗୁଁ ଦଳକୁ ଆଇପିଏଲ 2024 ପ୍ଲେ-ଅଫ୍ ପାଇଁ ଦୌଡ଼ରୁ ବାହାର ରହିବାକୁ ପଡ଼ିଲା। ବାଙ୍ଗାଲୋରରେ ଖେଳାଯାଇଥିବା ଏହି ମ୍ୟାଚରେ ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗ ପୂର୍ବତନ ଅଧିନାୟକ MS ଧୋନିଙ୍କ ଅବସର ନେଇ ଆଲୋଚନା ତୀବ୍ର ହୋଇଥିଲା। ଏହା MS ଧୋନିଙ୍କ ଶେଷ ଆଇପିଏଲ ସିଜିନ୍ ହୋଇପାରେ ବୋଲି ବିଶ୍ୱାସ କରାଯାଇଥିଲା, କିନ୍ତୁ ଧୋନି ଏହି ପ୍ରସଙ୍ଗରେ କୌଣସି ଅପଡେଟ୍ ଦେଇନାହାନ୍ତି। MS ଧୋନି ଏବଂ ଚେନ୍ନାଇ ସୁପର କିଙ୍ଗ ପ୍ରଶଂସକମାନେ ଚାହୁଁଛନ୍ତି ଯେ ତାଙ୍କ ଦଳ ପାଇଁ ଆଉ ଗୋଟିଏ ସିଜିନ୍ ଖେଳନ୍ତୁ। ଏହି ସମୟରେ ଚେନ୍ନାଇ ସୁପର କିଙ୍ଗ CEO କାଶୀ ବିଶ୍ୱନାଥ ପରବର୍ତ୍ତୀ ସିଜିନରେ ଖେଳିବା ବିଷୟରେ କିଛି ବଡ଼ କଥା କହିନାହାନ୍ତି। ଚେନ୍ନାଇ ସୁପର କିଙ୍ଗ ତାରକା ଖେଳାଳି MS ଧୋନିଙ୍କ ବିଷୟରେ କାଶୀ ବିଶ୍ୱନାଥ କହିଛନ୍ତି ଯେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଜଣେ ଖେଳାଳି ଭାବରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ଅଂଶଗ୍ରହଣ କରିବେ ବୋଲି ତାଙ୍କର ସମ୍ପୂର୍ଣ୍ଣ ଆଶା ଅଛି। ସେ ତାଙ୍କ ଦଳ ଋତୁରାଜ ଗାଇକ୍ୱାଡଙ୍କ ଅଧିନାୟକ ପଞ୍ଚମ ସ୍ଥାନରେ ରହିଥିଲେ। କଳ୍ପନା ହେଉଛି ଯେ CSKକୁ ରେକର୍ଡ 5ଟି ଆଇପିଏଲ ଟାଇଟଲରେ ପହଞ୍ଚାଇବା ପରେ ଏହା ଧୋନିଙ୍କ ଶେଷ ସିଜିନ୍ ହୋଇପାରେ। କିନ୍ତୁ ବିଶ୍ୱନାଥ ସ୍ୱୀକାର କରିଛନ୍ତି ଯେ ତାଙ୍କ ଭବିଷ୍ୟତ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସମ୍ପୂର୍ଣ୍ଣ ଭାରତୀୟ ଅଧିନାୟକ ଧୋନିଙ୍କ ଉପରେ। CSKର ୟୁଟ୍ୟୁବ ଚ୍ୟାନେଲରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ବିଶ୍ୱନାଥ କହିଛନ୍ତି ଯେ ମୁଁ ଜାଣେ ନାହିଁ, ଆମେ ସବୁବେଳେ MS ଧୋନିଙ୍କ ନିଷ୍ପତ୍ତି ସମ୍ମାନ ଦେଇଥାଉ। ଆମେ ଏହାକୁ ଛାଡ଼ିଛୁ ଯେ ତାଙ୍କ ବିବୃତିରେ କହିଛନ୍ତି ଯେ ଆପଣ ସମସ୍ତେ ଜାଣନ୍ତି ଯେ ସେ ସର୍ବଦା ତାଙ୍କର ନିଷ୍ପତ୍ତି ନେଉଛନ୍ତି ଏବଂ ଉପଯୁକ୍ତ ସମୟରେ ଘୋଷଣା କରିଛନ୍ତି। ଆମେ ଆଶା କରୁଛୁ ଯେ ସେ ଯେତେବେଳେ ନିଷ୍ପତ୍ତି ନେବେ ସେତେବେଳେ ଆମେ ଏହା ବିଷୟରେ ଜାଣିବୁ। ବିଶ୍ୱନାଥ କହିଛନ୍ତି ଯେ ଆମେ ଆଶା କରୁଛୁ ଯେ ସେ ଆସନ୍ତା ବର୍ଷ CSK ପାଇଁ ଉପଲବ୍ଧ ହେବେ। ଗତ ବର୍ଷ ଧୋନିଙ୍କ ଚଳିତ ସିଜିନରେ 73 ବଲରେ 161 ରନ୍ ସଂଗ୍ରହ କରିଥିଲେ ଏବଂ ଷ୍ଟମ୍ପ ପଛରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଆଇପିଏଲ 2025 ପାଇଁ ନିଲାମ ଚଳିତ ବର୍ଷ ଶେଷରେ ହେବ ଏବଂ ଯଦି ଧୋନି ରହିବେ ତେବେ CSK ତାଙ୍କୁ ବଜାୟ ରଖିବାରେ ସନ୍ଦେହ ନାହିଁ। ଏହିଭଳି ପରିସ୍ଥିତିରେ ନିଲାମ ପୂର୍ବରୁ ଆସନ୍ତା ସିଜିନରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳିବ କି ନାହିଁ ତାହା ସ୍ଥିର ହେବ।